ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିରିୟଡ଼୍ସ ମଧ୍ୟରେ କ୍ରାମ୍ପିଂ ବା ପେଟ ଦରଜ ହେବା ସ୍ୱାଭାବିକ। ଯଦି ଆପଣଙ୍କର ପିରିୟଡ଼୍ସ ନାହିଁ, ତେବେ ବି ଆପଣଙ୍କୁ ପେଟରେ କଷ୍ଟ ହେଉଛି ବା ଦରଜ ହେଉଛି, ତେବେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଋତୁସ୍ରାବ ସମୟରେ କଷ୍ଟ ହେଉଛି ଏକ ସାଧାରଣ ସମସ୍ୟା, ଯାହାକି ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ମହିଳା ସମ୍ମୁଖୀନ ହେଉଛନ୍ତି। ଏହା ଋତୁସ୍ରାବର ଆରମ୍ଭକୁ ଚିହ୍ନିତ କରେ। ଏହା ସହିତ ଆପଣଙ୍କୁ ଯନ୍ତ୍ରଣା, ଅସ୍ୱାଭାବିକତା ଏବଂ ଫୁଲା ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ତଥାପି କେତେକ କ୍ଷେତ୍ରରେ ଆପଣଙ୍କର ପିରିୟଡ଼୍ସ ଆସିବାର ନଥିଲେ ମଧ୍ୟ ଆପଣ ପେଟରେ କଷ୍ଟ ଅନୁଭବ କରିପାରନ୍ତି। ଏହା କାହିଁକି ଘଟେ ଏବଂ ଆପଣ କାହିଁକି ଡାକ୍ତରଙ୍କୁ ଦେଖିବା ଆବଶ୍ୟକ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ପିରିୟଡ଼୍ସ ଏବଂ ପିରିୟଡ଼୍ସର ଯେଉଁ କ୍ରାମ୍ପ ବା ପେଟ ଦରଜ ହୋଇଥାଏ, ଏହାର ଲିଙ୍କକୁ ଭଲ ଭାବରେ ବୁଝିବା ପାଇଁ ଚାଲନ୍ତୁ ଆମେ ଜାଣିବା କି କ୍ରାମ୍ପସ୍ କ'ଣ। ଯେତେବେଳେ ଆପଣଙ୍କର ପିରିୟଡ଼୍ସ ଆରମ୍ଭ ହେବାକୁ ଯାଉଥାଏ, ସେତେବେଳେ ଆପଣ କଷ୍ଟ ଅନୁଭବ କରନ୍ତି। ଏହା ସାଧାରଣତଃ ତଳି ପିଠିରେ ଷ୍ଟାର୍ଟ ହୋଇଥାଏ। ଏହାପରେ ତଳି ପେଟରେ ଧୀରେ ଧୀରେ ଯନ୍ତ୍ରଣା ହୁଏ ଏବଂ ତାପରେ ବ୍ଲିଡ଼ିଂ ବା ରକ୍ତସ୍ରାବ ଆରମ୍ଭ ହୋଇଯାଏ। ଏହା ଏକ ସାଧାରଣ ପ୍ୟାଟର୍ନ ବା ଢାଞ୍ଚା ଅଟେ ଏବଂ ଏହି ଯନ୍ତ୍ରଣା ପ୍ରାୟତଃ ଓଭୁଲେସନ୍ ସହିତ ଜଡ଼ିତ ହୋଇଥାଏ। ଓଭୁଲେସନ୍ର ମାନେ ହେଉଛି ଆପଣଙ୍କର ଓଭରି ବା ଅଣ୍ଡାଶୟରୁ ଏଗ୍ ନିର୍ଗତ ହେଉଛି ଏବଂ ଏଥିରେ ହରମୋନ୍ ଗୁଡ଼ିକ ବହୁତ ସାହାଯ୍ୟ କରନ୍ତି ଏବଂ ହରମୋନ୍ର ବହୁତ ଇମ୍ପୋର୍ଟାନ୍ସ ଥାଏ, ଯାହା ପ୍ରକୃତରେ ଆପଣଙ୍କର ଯନ୍ତ୍ରଣା ସୃଷ୍ଟି କରିପାରେ। କିନ୍ତୁ ଯଦି ଆପଣଙ୍କର ପିରିୟଡ଼୍ସର ଅବଧି ନଥାଏ, ତେବେ ମଧ୍ୟ ଆପଣ କାହିଁକି କଷ୍ଟ ଅନୁଭବ କରିଥାନ୍ତି? ଏହା ପଛରେ ଅନେକ କାରଣ ଥାଏ, ଯେଉଁଥିରେ ଆପଣଙ୍କର ଋତୁସ୍ରାବ କିମ୍ବା ରକ୍ତସ୍ରାବ ନଥିଲେ ମଧ୍ୟ ଆପଣ କଷ୍ଟ ଅନୁଭବ କରିଥାନ୍ତି। ସେଥିମଧ୍ୟରୁ କିଛି କାରଣ ଗୁଡ଼ିକ ହେଉଛି କି ଯଦି ଆପଣଙ୍କର କିଛି ଋତୁସ୍ରାବରେ ବା ପିରିୟଡ଼୍ସର କିଛି ଇରେଗୁଲାରିଟି ଅଛି, ତାହା ଏହା ପଛରେ କାରଣ ହୋଇପାରେ। ଯଦି ଆପଣଙ୍କର ପିରିୟଡ଼୍ସ ନାହିଁ ଏବଂ ଆପଣଙ୍କୁ ପେଟରେ କଷ୍ଟ ହେଉଛି ଏବଂ ଏହା ଆପଣଙ୍କ ସହିତ ଥରେ ହେଉଛି, ତେବେ ଏହା ହୁଏତ ହୋଇପାରେ କି ଆପଣଙ୍କର ପିରିୟଡ଼୍ସ ଲେଟ୍ ଆସିପାରେ ଏବଂ ଲେଟ୍ ଆସିବାର ଏକ ସଂକେତ। ଏଥିପାଇଁ ଆପଣ ଅଧିକ ଚିନ୍ତିତ ହେବା ଉଚିତ ନୁହେଁ, ଯଦିଓ ଆପଣଙ୍କର ଅବଧି ଏପର୍ଯ୍ୟନ୍ତ ସେଟ୍ ହୋଇନାହିଁ। ଏହାଛଡ଼ା ଯଦି କୌଣସି ମହିଳା ସେକ୍ସୁଆଲି ଆକ୍ଟିଭ୍ ଥାଆନ୍ତି ଏବଂ ତାଙ୍କର ତଳ ପେଟରେ ଯନ୍ତ୍ରଣା ଅନୁଭବ କରନ୍ତି ଏବଂ ତାଙ୍କର ପିରିୟଡ଼୍ସ ଆସିନଥାଏ, ତେବେ ସେ ତାଙ୍କର ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ ବା ପରିସ୍ରା ଗର୍ଭଧାରଣ ପରୀକ୍ଷା କରିବା ଉଚିତ। ଯଦି ଆପଣ ଗର୍ଭବତୀ ଥାଆନ୍ତି, ତେବେ ଟିକିଏ ପେଟର ଯନ୍ତ୍ରଣା ସ୍ୱାଭାବିକ, କାରଣ ଗର୍ଭାବସ୍ଥା ସମୟରେ ଆରମ୍ଭିକ ସମୟରେ ଆପଣଙ୍କୁ ଟିକିଏ ପେଟ ଦରଜ ହୋଇଥାଏ। କିନ୍ତୁ ଏହା ଏତେ ଅଧିକ ହେବା ଉଚିତ ନୁହେଁ କି ଆପଣ ଡେ ଟୁ ଡେ ଲାଇଫ୍ରେ ନିଜର ସାଧାରଣ କାର୍ଯ୍ୟ କରିପାରିବେ ନାହିଁ। ପରମାନେଣ୍ଟ ପେନ୍ ମଧ୍ୟ ଇକ୍ଟୋପିକ୍ ପ୍ରେଗନେନ୍ସିର ଲକ୍ଷଣ ହୋଇପାରେ, ଯାହାର ଅର୍ଥ ହେଉଛି କି ଆପଣଙ୍କର ଗର୍ଭଧାରଣ ଗର୍ଭାଶୟର ପ୍ରତିରୋପଣ ହେଇନି। ଏହା କେଉଁଠି ବାହାରେ, ମାନେ ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ରେ ବା ଓଭରିରେ ଯଦି ପ୍ରତିରୋପଣ ହେଇଯାଇଥାଏ, ତେବେ ଏହା ଯୋଗୁଁ ଆପଣଙ୍କୁ ଅସହ୍ୟ ପେନ୍ ହୋଇପାରେ। ଅନ୍ୟ କିଛି କାରଣ ମଧ୍ୟରେ ହେଉଛି, ଯଦି ଆପଣ ଗର୍ଭବତୀ ନୁହନ୍ତି, ତେବେ ଆପଣଙ୍କ ଡକ୍ଟର ପେନ୍ କିଲର ଔଷଧ ଦେଇପାରନ୍ତି। ଏହାପରେ ଆପଣଙ୍କୁ ସେମାନେ ଏକ ସପ୍ତାହ ଅପେକ୍ଷା କରିବାକୁ କହିପାରନ୍ତି। ଯଦି ଆପଣଙ୍କର ଯନ୍ତ୍ରଣାର ଗମ୍ଭୀରତାରେ କୌଣସି ଇମ୍ପ୍ରୁଭମେଣ୍ଟ ବା ଉନ୍ନତି ଆସେ ନାହିଁ, ତେବେ ଡକ୍ଟର ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପରାମର୍ଶ ଦେଇପାରନ୍ତି। ଯଦି ଆପଣଙ୍କର ଋତୁସ୍ରାବ ବା ପିରିୟଡ଼୍ସ ବିଳମ୍ବ ହେଉଛି, ତାହେଲେ ଡକ୍ଟର ପେଲଭିକ୍ ଅଞ୍ଚଳରେ ବା ମୂତ୍ରନଳୀରେ ସଂକ୍ରମଣ ପାଇଁ ଆଣ୍ଟିବାୟୋଟିକ୍ସ ବା ହରମୋନ୍ ଟ୍ୟାବଲେଟ୍ ମଧ୍ୟ ଲେଖିପାରନ୍ତି। ତେଣୁ ମହିଳାମାନେ କଷ୍ଟରୁ ସାବଧାନ ରୁହନ୍ତୁ ଏବଂ ଯଦି ଯନ୍ତ୍ରଣା ଅଧିକ ହୁଅନ୍ତି, ତେବେ ଡାକ୍ତରଙ୍କ ସହିତ ନିଶ୍ଚୟ ପରାମର୍ଶ କରନ୍ତୁ। ଯେତେବେଳେ ଆପଣଙ୍କର ପିରିୟଡ଼୍ସ ନଥିଲେ ମଧ୍ୟ ଆପଣଙ୍କୁ ଯଦି ପେଟ କଷ୍ଟ ହେଉଛି, ଏହାକୁ ସିରିୟସଲି ନିଅନ୍ତୁ ଏବଂ ନିଜ ଡକ୍ଟରଙ୍କ ସହିତ ଥରେ ନିଶ୍ଚୟ ପରାମର୍ଶ କରନ୍ତୁ।